କଥା କହି ଶିଖିଲା ଦିନଠୁ ମିମିକୁ ଘରେ ବଡ଼ମାନେ ଶିଖାନ୍ତି ସତ ଜଗନ୍ନାଥ ମିଛ ମହାପାପ। ସେ କଥାର ଅର୍ଥ ସେ ବୁଝୁ କି ନ ବୁଝୁ ଘୋଷି ଚାଲେ ଶୁଆ ପଡ଼ିଲା ରୀତିରେ। ସତ କ'ଣ ମିଛ କ'ଣ ତାକୁ କି ଜଣା। ନୂଆ ନୂଆ କଥା କହିବାର ବୟସ, ନୂଆ ନୂଆ ସବୁ ଶିଖିବାର ବୟସ। ସେ କେବଳ କହି ଚାଲେ, ଶିଖି ଚାଲେ, ଯିଏ ଯାହା ଶିଖାନ୍ତି। ମିମି ଟିକେ ବଡ଼ ହୁଏ। ଠାକୁର ଘରେ ସେ ଜଗନ୍ନାଥଙ୍କ ମୂର୍ତ୍ତିକୁ ଦେଖେ, ତାଙ୍କ କଳା ମୁହଁକୁ ନିରେଖେ, ଅଧାଗଢ଼ା ହାତଗୋଡ଼କୁ ଛୁଇଁକି ପରଖେ। ତା ଅବୁଝା ମନରେ ହୁଏତ ପ୍ରଶ୍ନ ଉଠେ, ଜଗନ୍ନାଥ ତ କଥା କହିପାରନ୍ତି ନାହିଁ, କିଛି ଶୁଣିପାରନ୍ତି ନାହିଁ, ଚାଲବୁଲ ବି କରିପାରନ୍ତି ନାହିଁ। ବଡ଼ ବଡ଼ ଆଖିରେ କ'ଣ ସବୁ ଦେଖୁଥାନ୍ତି କେଜାଣି, ପଲକ ବି ଜମାରୁ ପଡ଼େନା। ତେବେ ସେ ସତ କେମିତି ହେଲେ ଯେ? ହେଲେ ସେ ଏତିକି ଜାଣେ, ଘରେ ତାଙ୍କୁ ସଭିଏଁ ଠାକୁର ଡାକନ୍ତି, ମୁଣ୍ଡିଆ ମାରନ୍ତି। ଦୁଃଖ ପଡ଼ିଲେ ତାଙ୍କ ପାଖରେ କାନ୍ଦନ୍ତି, ଚୁପ୍ ଚୁପ୍ କ'ଣ ସବୁ ମାଗନ୍ତି। ଠାକୁର ସତରେ କ'ଣ ଶୁଣନ୍ତି, କ'ଣ ବୁଝନ୍ତି, କ'ଣ ଦିଅନ୍ତି କେଜାଣି। ତା ପରଠୁ କିନ୍ତୁ ସଭିଏଁ ଖୁସିବାସି ଦେଖାଯାଆନ୍ତି ଘରେ। ମିମିକୁ ବି ଠାକୁର ଆହୁରି ଭଲ ଲାଗନ୍ତି। ମିମି ଆଉ ଟିକେ ବଡ଼ ହୁଏ। ସେ ସ୍କୁଲକୁ ଯାଏ ପାଠ ପଢ଼ିବାକୁ। ସେଠି ପ୍ରାର୍ଥନା ବୋଲେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଗୁରୁଜୀ ଗୁରୁମାମାନେ ନୀତି ଶିକ୍ଷା ଦିଅନ୍ତି, ସତ ଜଗନ୍ନାଥ ମିଛ ମହାପାପ। ଗୁରୁମା ଗପ ଶୁଣାନ୍ତି, ମିଛୁଆ ରାଧୁଆ। ମିମି ଗପରୁ ଶିଖେ, ସତ କହିଲେ ସଭିଏଁ ଭଲ ପାଆନ୍ତି, ମିଛ କହିଲେ କେହି ବି ନୁହଁ। ଗୁରୁଜୀ ଆହୁରି ମହାପୁରୁଷଙ୍କ ଜୀବନୀ କଥା ଶୁଣାନ୍ତି। ସେମାନେ କେମିତି ମିଛକୁ ସ୍ୱୀକାର କରି ସତ କହିବା ଶିଖିଥିଲେ, ସେ ବିଷୟ ମିମିକୁ ବେଶୀ ଛୁଏଁ। ତେଣୁ ଧୀରେ ଧୀରେ ସତ ପ୍ରତି ତାର ସ୍ପୃହା ଆସେ, ଆଉ ମିଛ ପ୍ରତି ଘୃଣା। ମିମି ଆଉ ଟିକେ ବଡ଼ ହୁଏ। ସ୍କୁଲ ସାରି କଲେଜ ଯାଏ। କୋର୍ସ ପାଠ ସହ ଅନ୍ୟାନ୍ୟ ବହି ପଢ଼େ। ବଡ଼ ବଡ଼ ମନୀଷୀ ମହାମନୀଷୀଙ୍କ ଜୀବନୀ, ବଡ଼ ବଡ଼ ଲେଖକଙ୍କ ଗପ, ପ୍ରବନ୍ଧ ଓ ଆତ୍ମଜୀବନୀ। ସତ ମିଛ ଉପରେ ଗଭୀର ତର୍ଜମା କରେ। ତହିଁରୁ ଯାହା ଶିଖେ ତାହା ଏଇଭଳି। ସତର ସ୍ୱରୂପ ସୁନ୍ଦର ଓ ମିଛର ସବୁବେଳେ କଦାକାର। ସତ୍ୟ ହେଉଛି ଶିବ ଓ ସୁନ୍ଦରର ପ୍ରତୀକ। ସତ୍ୟର ସବୁଠି ଜୟ ହୁଏ। ତେଣୁ ସେ ଘରେ ବାହାରେ ସାଙ୍ଗସାଥି ମେଳରେ ସବୁଠି କେବଳ ସତ ହିଁ କହି ଚାଲେ। ଅକସ୍ମାତ୍ ଯଦି ପାଟିରୁ କେବେ ମିଛଟିଏ ବାହାରି ଆସେ, ତେବେ ଆପେ କାମୁଡ଼ି ହେଇଯାଏ ଜିଭ। ପୁଣି ସତଟିକୁ ଉଗାଳି ପକାଏ ସାଙ୍ଗେ ସାଙ୍ଗେ। ମିମିର ଏଇ ସୁଗୁଣ ପାଇଁ ତାକୁ ସଭିଏଁ ଭଲ ପାଇଲେ। ବାପା ମା ସାଙ୍ଗସାଥିଠୁ ଆରମ୍ଭ କରି ଗୁରୁ ଗୁରୁଜନ ଚିହ୍ନା ଅଚିହ୍ନା ସମସ୍ତେ। ସେ ଯେତେ ବଡ଼ ହୁଏ, ତାର ଏଇ ସତ ପ୍ରବଣତା ସେତେ ମଜବୁତ ହେଇ ଚାଲେ। ଜଗନ୍ନାଥଙ୍କ ମୁହଁ ଏଥର ଖୁବ୍ ସୁନ୍ଦର ଦିଶେ ମିମିକୁ। ଠାକୁରେ ସତରେ ସତ ସତ ଲାଗନ୍ତି। ମିଛ ମହାପାପ କି ନୁହଁ ଆଉ ପରଖିବା ତାର ଦରକାର ହୁଏ ନା। ଆହୁରି ବଡ଼ ହୁଏ ମିମି। ଏବେ ସେ ଅନେକ କଥା ବୁଝିପାରିବା ଭଳି ବୟସରେ। ବାହା ହବାର ବୟସରେ। ବାହାଘର ଠିକ୍ କରନ୍ତି ବାପା ମା। ପୁଅ ଘରୁ ଲୋକ ଆସନ୍ତି ମିମିକୁ ଦେଖିବାକୁ। ସେମାନେ ଯାହା ଯାହା ପଚାରନ୍ତି ସବୁ ସତ ସତ କହିଦିଏ ମିମି। ମିମି ମିଛ ଜମାରୁ ନୁହଁ। ପୁଅ ଘର ତାକୁ ଖୁବ୍ ପସନ୍ଦ କରନ୍ତି। ବୋହୂ କରି ନେବେ ବୋଲି କଥା ଦିଅନ୍ତି। ନିର୍ବନ୍ଧ ପାଇଁ ଦିନ ବି ଧାର୍ଯ୍ୟ ହୁଏ। ଘରେ ସମସ୍ତଙ୍କ ମନ ଭାରି ଖୁସି। ମିମି ମନରେ ଦୁଃଖ। ସେ ସାହସ ବାନ୍ଧେ। ଘରେ ସମସ୍ତଙ୍କ ଆଗରେ ପାଟି ଖୋଲେ, ସେ ଏ ବାହାଘରରେ ଆଦୌ ରାଜି ନୁହଁ। ତା କଥାରେ ପ୍ରଥମ କରି କଷ୍ଟ ପାଆନ୍ତି ଘର ଲୋକ। ତା ଅରାଜିର କାରଣ ଜାଣିବାକୁ ଚାହାନ୍ତି। ମିମି ସଫା ସଫା ମୁହେଁ ମୁହେଁ କହିଦିଏ, ସେ ଅନ୍ୟ ଜଣେ ପୁଅକୁ ଖୁବ୍ ଭଲ ପାଏ, ଆଉ ତାକୁ ହିଁ ବାହା ହେବାକୁ ଚାହେଁ। କାହିଁକି ନା ସେ ତାକୁ କଥା ଦେଇଛି, ତା ଠେଇଁ ସତ୍ୟ କରିଛି। ବାସ୍, ସେଇ ପଦକ କଥା ହିଁ ଯଥେଷ୍ଟ ହେଇଯାଏ ସମସ୍ତଙ୍କ ଠେଇଁ ସେ ଅପ୍ରିୟ ହେଇଯିବାକୁ। ତା ପରଠୁ ତାକୁ ଆଉ କେହି ଭଲ ପାଆନ୍ତି ନାହିଁ, ଏପରିକି ତା ବାପା ମା ବି। ସେ ଠାକୁର ଘରକୁ ଯାଏ, ଜଗନ୍ନାଥଙ୍କ ମୁହଁକୁ ଦେଖେ। ସବୁଦିନ ସତ ସତ ଲାଗୁଥିବା ଠାକୁର ତାକୁ କେମିତି ଅଲଗା ଅଲଗା ଦିଶନ୍ତି। ମନେ ମନେ ପ୍ରଶ୍ନ କରେ ମିମି, ମୋର ଭୁଲ କ'ଣ ଠାକୁରେ? ମୁଁ ତ ଟିକେ ବି ମିଛ କହିନାହିଁ।